ଛିଡ଼ା ଭଳିଆ ଓଇମଲା ହାଲୋ ଗାଇस ଏଟା ଆମ ଛାତ ଏକାରେ ମେଘ ହଉଛି ପାଣି ହେରେ ଖର୍କା ହଉଛି ପାଣି ଯାଉଛି ଖର୍କା ହଉଛି ଏଟା ଆମ ଛାତ ପୁରା ମେଘ ଜୋର ଆସିଥିଲା ଜାଳ ଭ ପଡିଥିଲା ଶୁଖିଲା ଥିଲା ଜାଳ ଭ ପଡିଥିଲା ମେଘ ଜୋର ପୁରା ସଫା ହେଇସାଇଲାଣି ମୁଗୁରା ମୁଗୁରା ପଡିଥିଲା ସଫା ହେଇସାଇଲା ଏଇଟା ସଫା ହବ ଚୁଇ କଣ ତୁ ପାଟିରେ ପୁରୁ ଯୋଡା ହାଁ ଆମର ଏଇଟା ଚୁଇ ଏ ପଞ୍ଚୁଆ ବୁଢା ଖାଲି ଗତି ଖାଲି ଗଟେ ଏ ସାଙ୍ଗ ମାନେ ଏମିତି ଖାଲି ଗୋଟେ ଛୁଆଟେ ଅଛି ଖାଲି ଖାଲି ଗୋଟେ ଛୁଆଟେ ଅଛି ତ ତାର ଦାଦା ହାଲ ଗାଇସ ଆମ ଛାତ ଏଇଟା ଆମେ ଗଟେ ଘୋଡା ହେଇନି ତାକି ଆଦमी ଗଭର୍नमेंट ଖାଲି ଚାକିରି ଦିନ ତ ସାରା କାଳେ ପଇସା ନାଚ ବାଟି ଦିଅ ବୋଧେ ଖାଲି ଦିନ ନାଚୁଛି ମତେ ଇଏ ଗୋଟେ ପାଣି ଦିନ ନଉଥିଲା କଣ କହୁଛି ମତେ ଏଟା କଣ ଦେଖିବି ପାଣି ନଉଥିଲା ଓଦିନ ନାଚ ପାଇଲାନି ସେଦିନ ଦୌଡ଼ି ପଳେଇଲା ନାଚ ଏଇ ଗୋଟେ ଛୁଆ ଖାଲି ନାଚୁଛି ଆଉ ନାଚ ଛଡା ଆଉ କିଛି ନାହିଁ ଏଇ ଦେଖ ସାଙ୍ଗମାନେ ଦେଖ ଖାଲି ଗୋଟେ ନାଚୁଛି ନାଚ ଛଡା କିଛି ନୁହେଁ କେତେ ପାଣି ସଫା ହେଇଗଲାଣି ହଁ ସଫା ହେଇଗଲା ଛାତ ଖରା ଗାଡ଼ିଲେ ସଫା ହେଇଗଲା ନା ପୁରା ସଫା ପୁରା ସଫା ସେ ଚୁଆଟାକୁ ନେଇ ଆସେନି ସେ ଖାଲି ଟାଣି ମାରୁଛନ୍ତି ଆସିବ ନା ଟେରୁ ଏତେ ନା ଖରାପ କରୁନି ତ ଟେରୁ ଶୁଣୁ ପଢୁ ତାକୁ ନାଚ ମାଇଲା ପୁରା ପଳେଇଲା ମା ସାଙ୍ଗମାନେ ଜେଜେ ତୁ କଣ କରୁଛୁ ଜେଜେ ଦେଖନ୍ତୁ ସେ ଜେଜେ କରୁଛି ଚୁପଟା 32ଟା ଆନ୍ତେ ପୁରା ଦେଖା ହେଲା ରେ ଆରେ ଭଲ ଲାଗୁଛି ନା ମେଘ ଟେପେ ଟେପେ ପକଉଛି ଭଲ ଲାଗୁଛି ଜୋରେ ପୁରା